ମୁଁ ଏବେ ରଙ୍ଗମହଲରେ ଅଛି। ରଙ୍ଗମହଲ କଂସଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ହୋଇଥାଏ। ଯଦି କଂସଙ୍କ ସାଂସ୍କୃତି କଂସଙ୍କ ରାଜୁତି ଯେତେ କଂସଙ୍କ ଅଭିନୟ ଯେତିକି ନିଖୁଣ ସେଇ ଦରବାରକୁ ଆହୁରି ମୋହକିତ କରେ ଏଠାକାର ସାଂସ୍କୃତିକ କାର୍ଯ୍ୟକ୍ରମ। ଆମ ସହ କିଛି ଗ୍ରୁପ୍ ଅଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା। ଆପଣ କେଉଁଠୁ ଆସିଛନ୍ତି ଆଉ ଆପଣ କଂସ ଯେଉଁ ରଙ୍ଗମହଲ ରାଜଦରବାରରେ ନୃତ୍ୟ ପରିବେଷଣ କରିବେ କେମିତି ଲାଗୁଛି? ମୋ ନାଁ ହେଉଛି ଉମାକାନ୍ତ ବେହେରା। ଆମେ ଆସିଛୁ ମୁରିଭାଲ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ, ଆଉ ଆମେ ଘୋଡ଼କା ନୃତ୍ୟ ପରିବେଷଣ କରୁଛୁ ହେଲା। ତାପରେ ଆମେ ପ୍ରଥମ ଥର କରି ଏମିତି ନାହିଁ କି ଆମେ 2010ରୁ ଏଇ ବରଗଡ଼ ଧନୁଯାତ୍ରାରେ ଆମେ ପ୍ରୋଗ୍ରାମ କରି ଆସୁଛୁ। ତ ସେଇ ଦିନଠୁ ଆମେ ବରଗଡ଼ ଧନୁଯାତ୍ରା କ'ଣ ଆମେ ସେଇ ବାବଦରେ ଆମେ ସବୁ କିଛି ଜାଣିଛୁ, ଆଉ ଆମକୁ ଯେଉଁ ପ୍ରକାର ଖୁସି ମିଳୁଛି ଏଇ ଧନୁଯାତ୍ରାରେ ଆମେ ସେଇଟା ନିଜେ ଖୁସି ଅନୁଭବ କରୁଛୁ ସମସ୍ତେ। ହଁ, ଏଇଟା ହେଉଛି ଆମର ଘୁଡ଼କା, ଯେଉଁଟାକି ହେଉଛି ଆମର ସବର ଜନଜାତିର ମାନେ ଏ ପ୍ରୋଗ୍ରାମଟା। ତ ଆମର କହିବାକୁ ଗଲେ ଆମର ଯେଉଁ ସବର ଜନଜାତିର ଅଛି ଆମର ଘୁଡ଼କା ପ୍ରୋଗ୍ରାମକୁ ଆମେ ଏଇଟାକୁ ଆମେ ବଞ୍ଚେଇକରି ରଖିଛୁ, ଆଉ ଏଇ ଧନୁଯାତ୍ରାରେ ଆମେ ସବୁ ପରିବେଷଣ କରୁଛୁ। ଆପଣ ଯେତେବେଳେ ନାଚିବେ ସେତେବେଳେ ଜଣେ ଗୀତ ଗାଇବା, ସେ ଗୀତରୁ ଦୀପତ କିଏ ଗୀତ ଗାଇବେ? ମୁଁ ଗାଇଲେ ବି ଚଲିବା। ଆରେ ମୁହ ମଲେ କେଇ ଚାଲ ସକେତେ ଆଡ଼ ଚାହାନି ମାରି, ଆରେ ଦିନେ ପାରୁଛ ବାଗସୁତିଆ, ଆରେ ଦିନେ ପାରୁଛ କବେନି, ଆରେ ହଲଦି ମାଖ ଘୁରି ଘୁରି, ହଲଦି ମାଖ ଘୁରି ଘୁରି, ଆରେ ଖୁସା କେ ଦେଲ ପାସିରି, ଏ ଭୁଲି ନାଇଁ ହୁଏ ରେ। ବହୁତ ସୁନ୍ଦର। ଆପଣଙ୍କର ସାଙ୍ଗେ ଛୋଟ ଛୋଟ ଛୁଆମାନେ ବି ଅଛନ୍, ତ ଏଇଟା ଏଥର ପହିଲା ଧନୁଯାତ୍ରା ଆଇଛ ନାଚବା ଲାଗି କି ଆଗରୁ ବି ଆଇଛ? ଆଗରୁ ନା ଆସି, ଏଇଟା ପହିଲା ଥର ଆଇଛେ। କେନ୍ତା ଲାଗୁଛି? ଭଲ। ଆପଣଙ୍କର ବୟସ କେତେ? 9। ନଅ ବରଷ ହଉଛି? ହଁ। ଦେଖୁଥିଲେ ବେଣୁ ବାପା ପୁଅ ଦୁଇ ଜଣ ଆଇଛନ୍ ନିଜ ଲୋକକଳା ନୃତ୍ୟରେ ନାଚବା ଲାଗି। ତାଙ୍କର ବଲାଙ୍ଗୀର ଯେନ୍ ସବର ଜାତିର ଯେନ୍ ପାରମ୍ପରିକ ନୃତ୍ୟ ଅଛେ ସେଟାକେ ବଚେଇକିନା ରଖମା। ଆମର ସାଙ୍ଗେ ଆଉ କିଛି ଜଣ ଅଛନ୍, ତାଙ୍କର ବି ପ୍ରତିକ୍ରିୟା ନେମା। ମୋ ନାଁ କନକଲତା ନାୟକ, ମୁଁ ରେଙ୍ଗାଲି କ୍ୟାମ୍ପରୁ ଆସିଛି। ଏମିତି ପ୍ରୋଗ୍ରାମ କରିବା ଲାଗି ଆମେ ଆସିଛୁ ଯେ ପ୍ରୋଗ୍ରାମ ବହୁତ ଭଲ ଲାଗୁଛି। ନାଇଁ ନାଇଁ, ବହୁତ ଖୁସି ଲାଗୁଛି ଏ ନୃତ୍ୟ କରିକିରି, ବହୁତ ଖୁସି ଲାଗୁଛି ଆମକୁ। ଆପଣ ଶୁଣୁଥିଲେ ବେଣୁ କି ଏମାନେ ପ୍ରତିକ୍ରିୟା ଦେଉଥିଲେ କି ତାଙ୍କ ସବର ଜାତିର ଯେନ୍ ହେଉଛି ତାଙ୍କ ଲୋକକଳାକେ ବଞ୍ଚେଇକିନା ରଖ୍ବା ଲାଗି ସେମାନେ ଆଜି ମହାରାଜା କଂସ ଦରବାରରେ ନାଚ୍ବା ଲାଗି ଆଇଛନ୍।